ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରାଯାଉଛି କଞ୍ଚା ଆମ୍ବ ଛେଚା ବା କଞ୍ଚା ଆମ୍ବର ଚଟଣିର ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା, ମାନେ ଟିକିଏ ଖଟା ଟିକିଏ ମିଠା ରହିବ, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଆପଣ ପଖାଳ ଭାତ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ ଖାଇପାରିବେ। ମାନେ ଏଇ ରେସିପିଟି ବନାଇବା ପାଇଁ ଖୁବ୍ କମ୍ ସମୟ ଲାଗିବ। ଆଉ ଏହି ରେସିପିଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ମୋର ପ୍ରଥମଥର ପାଇଁ ଭିଜିଟ୍ କରିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ମୁଁ ଦୀପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ତ ଏଇଠି ଯେହେତୁ ମୁଁ କଞ୍ଚା ଆମ୍ବର ଚଟଣି ବନେଇବି, ତ ଏଇଠି ମୁଁ ଗୋଟେ କଞ୍ଚା ଆମ୍ବ ନେଉଛି। ତ ଏଇ ଛୋଟ ସାଇଜ୍ର ମୁଁ ଗୋଟେ ଆମ୍ବ ନେଇଛି। ତ ଏଇ ଆମ୍ବକୁ ଆମେ ଭଲ ଭାବରେ ତାକୁ ଚୋପାକୁ ଛଡ଼େଇକି ଟିକ୍ ଟିକ୍ କରି କାଟିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ସେ ଆମ୍ବକୁ କାଟିକି ଏଇଭଳି ସାଇଜ୍ରେ କରିଦେଇଛି, ଆଉ ମଝିରେ ଟାକୁଆ ଥିଲା ତେଣୁ ତାକୁ କାଟିକି ମଧ୍ୟ ଫୋପାଡ଼ି ଦେଇଛୁ। ଆଉ ଏଇଠି ଦୁଇଟି କଞ୍ଚା ଲଙ୍କା, ଆଉ ଚାରୋଟି ରସୁଣ, ଆଉ ଗୋଟେ ଗୋଟେ ଛୋଟ ପିସ୍ର ଅଦା ନେଇଛି, ଆଉ ତାକୁ ସବୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଯେଉଁଥିରେ କି ଆମେ ଚଟଣି ପ୍ରସ୍ତୁତ କରିବା। ଏବେ ଆମେ ସେ ଆମ୍ବକୁ ଜାର୍ରେ ପକାଇଦେବା। ତ ଏବେ ଆମେ ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ମଧ୍ୟ ପକାଇଦେବା। ଆପଣଙ୍କ ପାଖରେ ଯଦି ଜିରା ଆଭେଲେବୁଲ୍ ଥିବ ତାହେଲେ ଗୋଟେ ଚାମଚ ଜିରା, ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା ତେଣୁ ମୁଁ ନେଇପାରିନି। ଆଉ ଜିରା ଆଉ ଭୃସଙ୍ଗ ପତ୍ର ପକାଇଲେ ଏ ଚଟଣିର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ମଧ୍ୟ ଲୁଣ କମ୍ ବେଶି କରିପାରିବେ। ତ ଏଇଠି ମୁଁ ଟିକିଏ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା, ଆଉ ସେ ପେଷ୍ଟଟିକୁ ପୁରା ପ୍ଲେନ୍ କରିବେନି, ଟିକିଏ ଖଦର କରିବେ, ଯାହାଦ୍ୱାରା କି ଆମ ଚଟଣିଟା ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ ଆମର ପେଷ୍ଟ ପୁରା ରେଡ଼ି। ଏଇଠି ଦେଖନ୍ତୁ ମୁଁ ଚାମଚରେ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ମୁଁ ବେଶୀ ଭଲ ଭାବରେ ପେଷ୍ଟ କରିନି, ଟିକିଏ ଖଦର କରିଛି, ଯାହାଦ୍ୱାରା ଚଟଣିଟି ବହୁତ ବଢ଼ିଆ ଲାଗିବ। ତ ଏଇ ଚଟଣିକୁ ମିଠା ଚଟଣି ବନେଇବା ପାଇଁ ହେଲେ ମୁଁ କିଛି ଚଟଣି ଆକୁ ଗୋଟେ ବାଉଲ୍କୁ କାଢ଼ି ନେଇଯାଉଛି। ତ ବାକି ପୁରା ହାଫ୍ କାଢ଼ି ନେଉଛି, ଆଉ ହାଫ୍ ରଖିଦେଇଛି। ତା ଦେହରେ ମୁଁ ଏଇଠି ମୁଁ ଦେଢ଼ ଚାମଚ ଚିନି ପକାଇ ଦେଉଛି, ଯେହେତୁ ଆମେ ମିଠା ଚଟଣି ବନେଇବା। ଆପଣ ଆପଣଙ୍କ ହିସାବରେ ଚିନି ନେବେ, ଯେତିକି ଆପଣଙ୍କ ମିଠା ପସନ୍ଦ ସେଇ ଅନୁସାରେ। ଆମର ମିଠାର ଚଟଣି ମଧ୍ୟ ରେଡ଼ି ହେଇଗଲା। ତ ସେଇଟା ଟିକିଏ ଖଦର ଥିଲା, ଏଇଟା ଟିକିଏ ପ୍ଲେନ୍ ଅଛି। ତ ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ ଆମର ଖଟା ଆଉ ମିଠା ଚଟଣି, ଖଟା ଚଟଣି ଗୋଟେ, ମିଠା ଚଟଣି ଗୋଟେ, ଦୁଇଟା ଯାକ ପୁରା ରେଡ଼ି। ଆପଣ ଯେଉଁଭଳି ଚାହିଁବେ ସେଇଭଳି ଉପାୟରେ ମଧ୍ୟ ଆପଣ କରିପାରିବେ। ତ ଏଇଭଳି ଉପାୟରେ ଆପଣ ନିଜ ଘରେ ବନାନ୍ତୁ, ଖାଆନ୍ତୁ, ଦେଖି ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଚଟଣିଟି କେମିତି ଲାଗିଲା। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।